ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ଜଣେ ସଦସ୍ୟ ଦୁର୍ଘଟଣାରେ ଆହତ ହେବା ପରେ ତାଙ୍କୁ ସଂସ୍ଥା ପକ୍ଷରୁ ପ୍ରାଥମିକ ସହାୟତା ରାଶି ଯୋଗାଇ ଦିଆଯାଇଛି। ସଂସ୍ଥାର ଜଣେ ସଦସ୍ୟ ରାଜେଶ କୁମାର ଦାସ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାରତ ଅବସ୍ଥାରେ ଅଛନ୍ତି। ତେବେ ଏହି ଖବର ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ସଭାପତି ସୁନୀତା ବାଗ ଜାଣିବା ପରେ ସେ ରାଜେଶଙ୍କୁ ଦେଖା କରିବାକୁ ଯିବା ସହିତ ତାଙ୍କୁ 10,000 ଟଙ୍କାର ସହାୟତା ରାଶି ଯୋଗାଇ ଦେଇଛନ୍ତି। ତେବେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ସର୍ବଦା ନିଜ ସଂସ୍ଥାର ସଦସ୍ୟମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରନ୍ତି ବୋଲି ସଂସ୍ଥାର ଅତିରିକ୍ତ ସମ୍ପାଦକ ସ୍ୱରୂପ କୁମାର ରାଉତ ସୂଚନା ଦେଇଛନ୍ତି। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ ଅଛି ସୁନିତା ବାଗ। ଆମର ଜଣେ ମେମ୍ବର ରାଜେଶ କୁମାର ଦାସ ଆକ୍ସିଡେଣ୍ଟ ହେଇଥିଲେ, ତାକୁ 10,000 ଟଙ୍କା ଆଜି ସହାୟତା ଦେଇଛୁ। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ୍ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଆମର ମେମ୍ବର ଜଣେ ଆକ୍ସିଡେଣ୍ଟ ହୋଇଥିଲେ, ତାଙ୍କୁ ଆମର 10,000 ଟଙ୍କାର ସହାୟତା କରାଯାଇଛି ଚେକ୍ରେ, ଯେଉଁଟା ଆମର ଲେବର ସୋସାଇଟି ତରଫରୁ। ଯେଉଁମାନଙ୍କୁ ଆକ୍ସିଡେଣ୍ଟ ହୁଅନ୍ତି, 5,000ରୁ 1 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଅଛି। ଯେଉଁମାନେ ଯେଉଁଭଳିଆ ଆକ୍ସିଡେଣ୍ଟ ଅଛନ୍ତି, ସେଇଭଳିଆ ପଇସା ତାଙ୍କୁ ଦିଆଯାଏ, ଯେଉଁଟା 10,000 ଟଙ୍କା ଫାର୍ଷ୍ଟ ଟାଇମ୍ ଦିଆଯାଇଛି।